ସାର ଅଧା ଲଙ୍ଗଳା ମଣିଷ, ପେଟରେ ଦାନା ନାହିଁ, ଦେହରେ ନାହିଁ କନା। ଏସବୁ ବିରଳ ଆଉ ବିକଟ ଦୃଶ୍ୟ ହେଉଛି 1866 ମସିହା ନଙ୍କ ଦୁର୍ଭିକ୍ଷର, ଯାହା ବର୍ତ୍ତମାନ କଟକ କ୍ଲବର କାନ୍ଥରେ ଏହି ଚିତ୍ରଗୁଡ଼ିକ ପ୍ରଦର୍ଶିତ କରାଯାଇଛି। ଏହି ଚିତ୍ରଗୁଡ଼ିକ ଦ୍ୱାରା ସେଦିନର ବିକଟାଳ ଦୃଶ୍ୟ ଓ ସାଂଘାତିକ ପ୍ରଶାସନିକ ଆଉ ରାଜନୈତିକ ବିଫଳତାକୁ ପୁନର୍ଜୀବିତ କରିବା ପାଇଁ ଇଣ୍ଟାକ୍ ତରଫରୁ ଏକ ନିଆରା ପ୍ରୟାସ ଆରମ୍ଭ କରାଯାଇଛି। ଏହି ନିଆରା ପ୍ରଦର୍ଶନୀର ଉଦ୍ଘାଟନ କରିଛନ୍ତି ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ଡକ୍ଟର ଏସ୍ ମୁରଲୀଧର। ଏହି ସମୟରେ ସେ କହିଛନ୍ତି, ଦୁର୍ଭିକ୍ଷ କେବଳ ଏକ ପ୍ରାକୃତିକ ବିପର୍ଯ୍ୟୟ ନୁହେଁ, ଏହା ଅନେକ ପରିମାଣରେ ମଣିଷକୃତ, ଯାହା ନଙ୍କ ଦୁର୍ଭିକ୍ଷ ଆମକୁ ଶିକ୍ଷା ଦିଏ। ଐତିହାସିକ ଅନିଲ ଧୀରଙ୍କ ପ୍ରୟାସରେ ଏହି ବିରଳ ପ୍ରଦର୍ଶନୀ ଆରମ୍ଭ ହୋଇଛି, ଯାହା 2 ଦିନ ଧରି ଚାଲିବ। Which have proven to be now in hindsight disastrous decisions. ନଙ୍କ ଦୁର୍ଭିକ୍ଷ ହେଲା, ସେଇଟା ବଡ଼ ଜିନିଷ, ବହୁତ ବଡ଼ ଗୋଟେ ତ୍ରାସଦୀ ଥିଲା। 1/3 ପପୁଲେସନ୍ ମରିଯାଇଥିଲେ। ତାପରେ କ'ଣ ହେଲା, ମାନେ ଦି ଓଡ଼ିଆ ଆଇଡେଣ୍ଟିଟି ୱାଜ୍ ଏଷ୍ଟାବ୍ଲିଶ୍, ସବୁ ଚେଞ୍ଜ ହେଲା। କିନ୍ତୁ ଆମେ ଜାଣିନୁ କେତେ ଓଡ଼ିଆ ବାହାରକୁ ଗଲେ, ସେ କେଉଁ କଷ୍ଟରେ ସେଠି ରହିଲେ, ଲୋକ ବି ଭୁଲି ଯାଇଛନ୍ତି ତାଙ୍କ ଡିସେଣ୍ଟ। ଇତିହାସରୁ ଶିକ୍ଷା ନିଏ ମଣିଷ, ତେଣୁ ନଙ୍କ ଦୁର୍ଭିକ୍ଷର ଫଟୋ ଓ ଆନ୍ତର୍ଜାତିକ ଗଣମାଧ୍ୟମରେ ପ୍ରକାଶ ପାଇଥିବା ଖବରକୁ ନେଇ ଏଭଳି ପ୍ରଦର୍ଶନୀର ଆୟୋଜନ କରାଯାଇଛି। ନଙ୍କରେ ଓଡ଼ିଶାର କଟକ, ପୁରୀ, ବାଲେଶ୍ୱରରେ 1/3 ଲୋକ ମୃତ୍ୟୁବରଣ କରିଥିଲେ। ତେବେ ଆଜିକା ଓଡ଼ିଶାରେ ବହୁ ପରିବର୍ତ୍ତନ ଘଟିଛି। ନଙ୍କ ପରେ କେନାଲ ଯୋଗେ ଜଳସେଚନ ଆରମ୍ଭ ହୋଇଛି, ଉଚ୍ଚ ଶିକ୍ଷାର ସୁବିଧା ହୋଇଛି, ଏସ୍ସିବି ମେଡିକାଲ ଭଳି ଚିକିତ୍ସା ଭିତ୍ତିଭୂମି ଗଢ଼ି ଉଠିଛି। କିନ୍ତୁ ପରିବେଶ ପରିବର୍ତ୍ତନ ଯେଭଳି ଭାବେ ହେଉଛି, କେବେ ବି କିଛି ବି ହୋଇପାରେ ବୋଲି କୁହନ୍ତି ପରିବେଶବିତ୍। କି ଆମେ ତାଠୁ କ'ଣ ଶିଖିଲୁ, କ'ଣ ପୁଣି ଦୁର୍ଭିକ୍ଷ ହେଇପାରେ, ଯେଉଁଟା ଗୋଟେ କମ୍ପ୍ଲେସେନ୍ସି ଆଜି ଆମର ଡେଟ୍ରେ ଅଛି କି ଫୁଡ୍ ସିକ୍ୟୁରିଟି ଅଛି, ବଫର ଷ୍ଟକ୍ ଅଛି, ଏଇଟା ପୁରା ଭୁଲ। ଦୁର୍ଭିକ୍ଷ ଖାଲି 2 ବର୍ଷ ମରୁଡ଼ିରେ ହେଇନଥିଲା, ଦୁର୍ଭିକ୍ଷ ୱାଜ୍ ଏ ସିରିଜ୍ ଅଫ୍ ଫେଲିୟର୍ସ ଅନ୍ ଆଡମିନିଷ୍ଟ୍ରେଟିଭ୍ ଗ୍ରାଉଣ୍ଡ, ଯେଉଁଟା ଆଜି ବି ହେଉଛି। ଆଜି ବି ଲୋକ ଭୋକରେ ମରୁଛନ୍ତି, 30% ପପୁଲେସନ୍ ଆଜି ବି ଅଣ୍ଡର ନରିଷ୍ଟ ଅଫ୍ ପଭର୍ଟିରେ ରହୁଛି ଆଜ୍ଞା, ଏତେ ବର୍ଷ ପରେ ବି। ହ୍ୱାଟ୍ ଆର୍ ଦ ଲେସନ୍ସ ୱି ଲର୍ଣ୍ଣଡ୍, ୱେଦର ଇଟ୍ ଶୁଡ୍ ବି ରିପିଟେଡ୍ ଅର୍ ନଟ୍। ପରିବେଶବିତ୍ ଓ ଐତିହାସିକମାନେ ନଙ୍କ ଦୁର୍ଭିକ୍ଷର ଏକ ସ୍ମାରକୀ ପ୍ରତିଷ୍ଠା ପାଇଁ ଦାବି କରିଛନ୍ତି। ଏଭଳି ସ୍ମାରକୀ ଆମକୁ ଅନବରତ ସତର୍କ ଓ ସମ୍ବେଦନଶୀଳ ରହିବା ପାଇଁ ପ୍ରେରଣା ଦେବ ବୋଲି କହିଛନ୍ତି ଐତିହାସିକମାନେ। କଟକରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।